ଆଜି ଟିକେ ଓଉ ଖଟା କରିଦେଲ ଚିନି ପାଗ ଦେଇ। ନା ନା, ଚିନି ପାଗ ନୁହେଁ, ଆଜି ଗୋଟେ ନୂଆ ପ୍ରକାର କରିବେ। କ'ଣ କରିବ? ଓଉ ବାଟି ବସା କରିଦେବି ସୋରିଷ ଦେଇକି। ଏଟା କଷି ଅଛି। ତାହେଲେ ଚାଲ। ହଁ। କି ଓଉ ବାଟି ବସା ପାଇଁ ମୁଁ କିଛି ସୋରିଷ ଭିଜେଇକି ରଖିଛି। ଏଥିରେ କିଛି ରସୁଣ ପକେଇବା ଆଉ ପିଆଜ କଟା, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଜିରା ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଆପଣ ଓଉ ରାଇତା ବି କହିପାରନ୍ତି। ସୋରିଷ ବାଟଣଟାକୁ ମୁଁ ଏବେ ଚିକ୍କଣ କରିକି ବାଟି ଦେଇଛି। ଛୋଟ ଛୋଟ କରିକି କାଟିକି ଓଉ ଧୋଇକି ରଖିଛି, ତା ଉପରେ ଏଇ ବାଟଣ ଦିଆଗଲା। ଗୋଟେ ଚାମଚ ହଳଦୀ ଚୁନା, ଚାମଚ ଲୁଣ। ଆମର ଏତିକ ପାଇଁ ମୁଁ ଗୋଟେ ଚାମଚ ଲୁଣ ପକେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ପକେଇବେ। ଏଥିରେ ତେଲ ବେଶୀ ଦରକାର ନାହିଁ, ଟିକେ ତେଲ ଦେଲେ। ଏଇ ଗ୍ରାଇଣ୍ଡରରେ ମସଲା ଧୁଆ ପାଣିକୁ ଦେଇଦେବେ। ଏବେ ଭଲ ଭାବେ ଆକୁ ଗୋଳେଇ ଦେବା। ଗୋଳେଇ ଦେବା। ଆକୁ ମଝିରେ ମଝିରେ 5 ମିନିଟ୍କୁ ଥରେ ଟିକେ ଘାଣ୍ଟି ନଦେଲେ ତଳି ଲାଗିଯିବ। ବାସ୍ନା ତ ବଢ଼ିଆ ଆସୁଛି। ହଁ, ବଢ଼ିଆ ଲାଗିବ। ଯେହେତୁ କଷି ଓଉଟା, 10 ମିନିଟ୍ ଭିତରେ ଓଉ ରାଇତା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସହଜ ଉପାୟରେ ଆମର ପ୍ରସ୍ତୁତ ହେଇଗଲା ଓଉ ରାଇତା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଜଣାନ୍ତୁ।